ସେହି ସିସିଟିଭିକୁ ଆଧାର କରି ତିନୋଟି ଟିମ୍ ଗଠନ କରାଯାଇଥିଲା। ଆୟୁଷୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତିନି ଜଣ ଅଫିସର ତିନୋଟି ଟିମ୍ ଲିଡ୍ କଲେ ଏବଂ କଣ୍ଟିନ୍ୟୁଅସ୍ 16 ତାରିଖରୁ ରାତିଠୁ ଆରମ୍ଭ କରି ଗତକାଲି ଯାଏଁ ସେମାନେ ବିଭିନ୍ନ ଅଞ୍ଚଳରେ ଛାନଭିନ୍ କରିଥିଲେ। ଗତକାଲି ଯିଏ ଅଭିଯୁକ୍ତ ଥିଲେ ସେ ଧରା ପଡ଼ିଲେ ଏବଂ ତାଙ୍କ ପାଖରେ କୁନି ଝିଅଟି ଥିଲା। ତଦନ୍ତରୁ ଯାହା ଏପର୍ଯ୍ୟନ୍ତ ଜଣାପଡ଼ିଛି ସେ ଅଭିଯୁକ୍ତ ବ୍ୟକ୍ତି ଜଣକ ଜଟଣୀ ଅଞ୍ଚଳର କିନ୍ତୁ ରଙ୍ଗମିସ୍ତ୍ରୀ ହିସାବରେ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ସେ କାମ କରନ୍ତି। ପୋଲିସର ଇଣ୍ଟରଭେସନ୍ର ସମୟରେ ସେ କୌଣସି ସ୍ପଷ୍ଟ ଉତ୍ତର ଦେଉନାହାନ୍ତି। କ'ଣ ପାଇଁ ନେଇଥିଲେ, ପ୍ରଥମେ ସେ ମନା କଲେ ନେଇଥିଲେ ବୋଲି, ତାପରେ ନେଇଯାଇଥିଲି ଏବଂ ତାଙ୍କର ବ୍ୟବହାର ତାଙ୍କର କଥାବାର୍ତ୍ତା ସନ୍ଦେହଜନକ ଲାଗୁଛି। ପିଲାଟିର ସାଇକୋଲୋଜିକାଲ କାଉନ୍ସେଲିଂ, କିଡ଼ନାପିଂ ଏବଂ ମ୍ୟାନ୍ ମିସିଂ ଏବଂ ପ୍ରାରମ୍ଭ ସେଲ୍ ଆମର ଅଛି ସେଠି କରାଯାଇଅଛି। ତା'ର ମେଡ଼ିକାଲ ପରୀକ୍ଷା ମଧ୍ୟ କରାଯାଇଛି। ପୁଣି ପିଲାଟି ସମ୍ପୂର୍ଣ୍ଣ ସୁସ୍ଥ ଅଛି। ତାକୁ ଅପହରଣ କରିବା ପାଇଁ କେଉଁ ଉଦ୍ଦେଶ୍ୟରେ କରାହୋଇଥିଲା ତାହା ଏବେ ତଦନ୍ତ ଚାଲିଛି।